ତ ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆମେ ବାହାରି ପଡ଼ିଥିଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ, କାହିଁକିନା ରଥ ତ ମୁଁ ଦେଖିପାରିଲିନି। ରଥ ଯେଉଁଦିନ ଟଣା ହେଲା, ଆମେ ଏତେ ଛାନିଆରେ ବାହାରିଲେ ଯେ ଯେଉଁ ଜିନିଷ ସବୁ ମୋର ଆଣିବା ଥିଲା, ଆଣି ବି ପାରିଲିନି, କାହିଁକିନା ଏବେ ବର୍ଷା ଦିନ। ଛତା ଗୋଟେ କ୍ୟାରି କରିଥିବା କଥା, ଛତା ବି ମୁଁ ଆଣିପାରିଲିନି, ଦେଖିପାରୁଥିବେ। ଆଉ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଛକରେ। ଏତେ ଭିଡ଼ ଥିଲା ଯେ ଆଉ ମୋ ପୁଅ ତ, ଆମେ ଯେବେ ବି ଯାଉନା, ସେ ସବୁବେଳେ ଶୋଇପଡ଼େ। ସେ ଟୁ ହ୍ୱିଲରରେ ଗଲେ ବି, ଫୋର୍ ହ୍ୱିଲରରେ ଗଲେ ବି। ଆଉ ଫୋର୍ ହ୍ୱିଲର କଥା ତ ଜମା ବି କୁହନ୍ତିନି, କାହିଁକି ନା ଯେବେ ବି ମୁଁ ଚାରି ଚକିଆରେ ଯାଏ, ମୋତେ ତ ବହୁତ ହି ଚିନ୍ତା ଲାଗେ କି ମୁଁ ଯିବି କେମିତି, ପହଞ୍ଚିବି କେତେବେଳେ, ଆସିବି କେତେବେଳେ ଘରକୁ, ତାପରେ ଯାଇକି ମୋତେ ଶାନ୍ତି ଲାଗେ। କାହିଁକି ନା ମୋତେ ବାନ୍ତି ଲାଗେ, ମୋତେ ଜମା ବି ଭଲ ଲାଗେନି, ମୋତେ ଖାଲି ଅଣନିଶ୍ୱାସୀ ଲାଗେ, ସେ ପବନ ଚାଲିଥାଉ କି ନଥାଉ। ଆଉ ଯେତେବେଳେ ଡୋର୍ ଲକ୍ ହୁଏ, ସେତେବେଳେ ତ ମୋର ମାନେ ମୋତେ ଲାଗେ କି ମୋ ଜୀବନ ପଳେଇଯିବ, ସେମିତି ଲାଗେ। ହେଲେ ବା ସେ ଛୁଆଟା। ଆଉ ଏଠି ଆମେ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ, ବର୍ଷା ଦେଉଥିଲା। ଭଲ ହେଲା ଏଠି ଦୋକାନଟା ଗୋଟେ ଥିଲା, ଆମେ ଦୋକାନରେ ଠିଆ ହେଇଯାଇଥିଲୁ, ନହେଲେ ମୋ ପୁଅ ଭିଜି ଯାଇଥାନ୍ତା। ଏମିତିରେ ତ ଛତା ଆଣିନୁ ଆମେ, ତ କ'ଣ ହିଁ କହିବ ଲୋକମାନେ? ଦେଖିପାରୁଥିବେ ଆପଣମାନେ, ଯଦି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିଛୁ, ସେ ଯଦି ତାଙ୍କର ପ୍ରସାଦ ନ ଖାଇଲେ, ତାହେଲେ ଲାଭ ହିଁ କ'ଣ ହେବ? ତ ଆମେ ଲାଗି ପଡ଼ିଥିଲୁ ପ୍ରସାଦ ଖାଇବାରେ। ବହୁତ ହି ଭିଡ଼ ଥିଲା, ତ ଯାହା ହଉ ଟିକେ ଫାଙ୍କା ଥିଲା, ଫାଙ୍କା ହେଇଗଲା। ତାପରେ ଆମେ ଲାଗି ପଡ଼ିଥିଲୁ ପ୍ରସାଦ ଖାଇବାରେ। ପ୍ରସାଦ ଖାଇସାରିଲା ପରେ ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼ ଭଗବାନ! ଏବେ ତ ରଥ ବି ଟଣା ହେଇନି, ଏତେ ଭିଡ଼। ଯଦି ରଥ ଯେତେବେଳେ ଟଣା ହେବ, ଭାବି ନିଅନ୍ତୁ କେତେ ଭିଡ଼ ହେବ। ଦେଖନ୍ତୁ, ଆମେ ତ ବହୁତ ଦୂରରେ ଥିଲୁ, ଭଗବାନ ବହୁତ ଦୂରରେ ଥିଲେ। ଦେଖିପାରୁଥିବେ ଆପଣମାନେ, କେତେ ଛୋଟଟେ ଦେଖାଯାଉଛି ରଥଟା। ତ ପାଖରୁ ଗଲାବେଳକୁ ତ ଆଉ ମାନେ ବହୁତ ଷ୍ଟ୍ରଗଲ୍ କରିକି ଯିବାକୁ ପଡ଼ିବ, ତାପରେ ଯାଇକି ଆପଣ ପହଞ୍ଚିବେ ସେ ଜାଗାରେ। ତ ଆମେ ଦୂରରୁ ହିଁ ତାଙ୍କୁ ଦର୍ଶନ କରିକି ପଳେଇ ଆସିଲୁ, କାହିଁକି ନା ଏତେ ଭିଡ଼ ଆଉ ମୋ ପୁଅକୁ ଧରିକି ତ ଆମେ ଯାଇପାରିବୁନି। ଜାଙ୍କା ବେଲା ହେଇକି ଯାଉଥିଲୁ, ସେଟା ବି ପୁଣି ବର୍ଷା ଦେଉଥିଲା କେତେ ଜୋରସେ। ଆଉ ଦେଖନ୍ତୁ, ଭିଡ଼ ତ ଭିଡ଼, ଭିଡ଼ ଦେଖିକି ମୁଁ ତ ଡରିଗଲି ମୁଁ, କାହିଁକି ନା ପ୍ରଥମ ଥର ଆସିଛି। ଏଇ ଜାଗାଟା ମୋ ପାଇଁ ନୂଆ ନୁହଁ, ହେଲେ ବି ମୁଁ ପ୍ରଥମ ଥର ଆସିଛି ରଥ ଦେଖିବା ପାଇଁ, ଆଗରୁ କେବେ ତ ଆସିନି। ତାପରେ ଆମେ ପଳେଇଥିଲୁ ଆମ କଲେଜ ଆଡ଼େ। ଦେଖିପାରୁଥିବେ, ପୁଣି ଥରେ 7 ବର୍ଷ ୟା 8 ବର୍ଷ ପରେ ମୁଁ ଦେଖିଲି ରାଜା ଘର। ଏଇଟା ହେଉଛି ସୁକିନ୍ଦାର ରାଜା ଘର, ଯେଉଁଟାକି ରାଜା ରହୁଥିଲା ପୂର୍ବ କାଳରେ। ଏବେ ତ ରହୁନାହାନ୍ତି, ତାଙ୍କ ବଂଶରେ କିଏ ରହୁଥିବେ କି ନାହିଁ, ସେଇଟା ତ ମୁଁ କହିପାରିବିନି, ହେଲେ କିଛିଟା ଲୋକ ଏଠି ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି। ଆଉ ଏଇଟା ହେଉଛି ଆମ କଲେଜ। ଦିନ ଥିଲା ଆମେ ଏଇଠି ପଢ଼ୁଥିଲୁ, ଏଇଠି ମୁଁ 5 ବର୍ଷ ପଢ଼ିଛି। ଆଉ ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ଆଉ ଆମେ ମଙ୍ଗଳପୁର ପାଖରେ ଠିଆ ହେଇଥିଲୁ, ଯେଉଁଠିକି ଚାଟ୍ ବାଲା ଥିଲା ଗୋଟେ। ତ କିଛି ତ ଖାଇବା ପାଇଁ ନଥିଲା, ତ ସେଠି ତ ଆମେ ଖାଇପାରିଲୁନି, ଭାବିଲୁ ଏଇଠି ଚାଟ୍ ଖାଇଦେବୁ। ତ ଚାଟ୍ ଖାଇଲୁ ଆମେ ତିନି ଜଣ, ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ନା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।